ଶନିବାର ଦିନ ଡୁଡୁ ବାବା ଅଫିସରୁ ଆସିକି ମୋତେ ହଠାତ୍ କହିଲେ, ଚାଲ, ତୋତେ ଗୋଟେ ଭଲ ଜାଗାକୁ ନେଇଯିବି। ବହୁତ ଜାଗା କୋଲକାତାରେ ବୁଲି ସାରିଲୁଣି, ଆଜି ଗୋଟେ ଭଲ ଜାଗା ବୁଲେଇ ଆଣିବି, ଚାଲ ଯିବା। ରେଡ଼ି ହେଇକି ଆମେ ବାହାରିକି ଆସିଥିଲୁ। ଆଉ ସେଇ ସାଇଡ଼୍ରେ ଆସିଲା ବେଳକୁ ଦେଖିଲି ପୁରା ଗାଉଁଲି ଏରିଆ, ବହୁତ ସୁନ୍ଦର। ଆଉ ଏଠି ଲୋକମାନେ ଅଟୋ ବଦଳରେ ଟୋଟୋରେ ଯାଆନ୍ତି, ଦେଖିଲେ ଏଠି ଯେମିତି। ତାପରେ ଟିକେ ଆଗକୁ ଗଲା ପରେ ଆମକୁ ଗୋଟେ ଘୁଷୁରୀ ସେଠି ଦେଖିବାକୁ ମିଳିଲା। ଆଉ ଆମ ଡୁଡୁ ଦେଖି ବହୁତ ଖୁସି ହେଲା, କାହିଁକିନା ସେ କେବେ ଘୁଷୁରୀ ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା। ଆଉ ଆମେ ଯାଇକି ଅଲରେଡ଼ି ସେଠି ପହଞ୍ଚି ସାରିଥିଲୁ। ଆଉ ଡୁଡୁର ବାବା ସେଠି ଗାଡ଼ି ପାର୍କିଂ କରି ଆସିଲା ବେଳକୁ ଏଇଠି ଗୋଟେ ଗାଉଁଲି ଟାଇପ୍ର ହାଟ, ଯେଉଁଟାକି ବହୁତ ସୁନ୍ଦର। ଆଉ ମାଟିର ସବୁ ଜିନିଷ ସେଠି ମିଳେ, ଆଉ ସ୍ପେସିଆଲି ମାଟିର ବୋଟଲ ସେଠି ମିଳେ, ଖରାଦିନ ପାଇଁ ବହୁତ ସୁନ୍ଦର। ଆଉ ଏଇଠି ଏମିତି ଯେମିତି ନର୍ମାଲି ହାଟରେ ସବୁ ଜିନିଷ ଥାଏ, କହିବାକୁ ଗଲେ ଗାଉଁଲିରେ ଯେମିତି ଆମର ହାଟ ସେମିତି। ଆଉ ଆକ୍ଚୁଆଲି ଆମେ ଯେଉଁ ଏରିଆରେ ରହିଛୁ, ୟାଠୁ ସେଇଟା ବହୁତ ଦୂର। ଆଉ ଆମେ ଯେଉଁ ଏରିଆରେ ରହିଛୁ, ସେଠି ଗାଉଁଲି ହାଟ ପଡ଼େନି, ତ ସେଥିପାଇଁ ଆମକୁ ଏଇଠି ନେଇକି ଆସିଥିଲେ। ଆଉ ଏଇଠି ଡୁଡୁର ବାବାର ବହୁତ ହି ଇଚ୍ଛା ଥିଲା ଗୋଟେ ଦେଶୀ କୁକୁଡ଼ା ନେବା ପାଇଁ, ଆଉ ଆଣିଲେ ବି ମଧ୍ୟ। ଆଉ ଏଇଠି ସବୁ ଜିନିଷ ମିଳେ, ଯେମିତିକି ପାରା, ଠେକୁଆ। ଆଉ ସେଇଠୁ ଗୋଟେ ଚଢ଼େଇ ଆଣିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଠି ଏତେ ରେଟ୍ ଥିଲା ଯେ ଆଉ ସେଠି ଆଣିବାକୁ ମନ ହିଁ ହେଲାନି। ଆଉ ଏଇସବୁ ଦେଖିକି ଡୁଡୁ ତ ବହୁତ ଡରି ଯାଉଥିଲା, ଭାବୁଥିଲା କି ମୋତେ ଆସିକି ଏମାନେ କାମୁଡ଼ି ଦେବେ କି। ତ ଏଇ ଚଢ଼େଇ ଆଣିବାକୁ ବହୁତ ଇଚ୍ଛା ଥିଲା। ଆଉ ଡୁଡୁ ବାପା ସେଠି ରେଟ୍ କରୁଥିଲେ। ଆଉ ସେଠିକାର ରେଟ୍ ଶୁଣିକି ତ ମୁଣ୍ଡ ପୁରା ଖରାପ ହେଇଗଲା। ହଳ 2200, 2000, 1900 ଏମିତି କହୁଥିଲେ। ତ ଆମେ ସେଠି ଦେଖିକି ବୁଲାବୁଲି କରିସାରିକି ଚାଲିଲୁ ସେପଟ ଏରିଆରେ କ'ଣ ଅଛି। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ମୂଷା ବି ଥିଲା। ଆଉ ସେ ମୂଷା ଗୁଡ଼ା ଦେଖି ବହୁତ ସୁନ୍ଦର, କ୍ୟୁଟ୍ ଲାଗୁଥିଲେ। ଆଉ ଗୁଡୁର ତ ବିଲକୁଲ ଇଚ୍ଛା ନଥିଲା ଆମେ ସେଠି ବସିକି ଛିଡ଼ା ହେଇକି ଦେଖିବା ପାଇଁ, କିନ୍ତୁ ଯେହେତୁ ଟାଇମ୍ ନଥିଲା ଆଉ ଅନ୍ୟ ସବୁ ଜିନିଷ କିଛି କିଣିବାର ଥିଲା, ତ ଆମେ ଆସିକି ପହଞ୍ଚି ଯାଇଥିଲୁ ପରିବା ହାଟରେ। ଆଉ ଏଠି ଦେଶୀ ପିଆଜ, ମାନେ ଗୋଳି ପିଆଜ ଦେଖିଲେ ତ ବହୁତ ଲୋଭ ହେଉଥିଲା। ଆଉ ସେଠୁ ନେଇକି ଆସିଲା ପରେ, ଯେହେତୁ ମୁଁ ଯାଇଥିଲି ଆଉ ସ୍ତ୍ରୀ ଲୋକମାନେ ଗଲେ ତ ଜାଣିଥିବେ, ଯେଉଁଟା ଦେଖିଲେ ଘରକରଣା ଜିନିଷ ଆଣିବାକୁ ବହୁତ ମନ ହୁଏ। ତ ମୁଁ ଏଇଠି ଦେଖିଥିଲି ସବୁ ହାତ ତିଆରିର ଜିନିଷ। ଯେମିତିକି ମୋ ପାଖରେ ଗୋଟେ କୁଲା ନଥିଲା, ଆଣିବାକୁ ମୋର ବହୁତ ମନ ଥିଲା। ଆଉ ସେଇଠି ଦେଖିଲି ବହୁତ ଛୋଟ ଛୋଟ କୁଲା ଥିଲା, ଇଚ୍ଛା ହେଲାନି। ତାପରେ ଆଗକୁ ଗଲି, ଆଗରେ ଜଷ୍ଟ ଟିକେ ବଡ଼ ଥିଲା ତା'ଠାରୁ, ତ ମୁଁ ସେଇ କୁଲାଟାକୁ ନେଇକି ଆସିଲି। ଆଉ ତାପରେ ଡୁଡୁ ଆଉ ତା ବାବା କହୁଥିଲେ, ଟିକେ ପାଛୁରିକି ଦେଖିଲ, ତୁମେ ପାଛୁରି ପାରୁଛ ନା? ତ ମୁଁ ତାପରେ ଟ୍ରାଏ କରୁଥିଲି, ହଁ, ମୁଁ ପାଛୁରି ପାରିବି। ଆଉ ଗୋଟେ ଜିନିଷ ଦେଖୁଥିଲି, କୁଲା କିଣିଲା ବେଳେ ଦେଖନ୍ତି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବରେ ଜଣେଇବି। ଆଉ ତାପରେ ସନ୍ଧ୍ୟା ହେଇଗଲା, ଘରକୁ ଫେରିଲି। ରହିଲି, ଜୟ ଜଗନ୍ନାଥ।